ମୁଁ ସୁଦୀପ୍ତା ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି ଲିଚ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସ୍କୁ। ଆଜି ଆମେ ପଢ଼ିବା ନାଇନ୍ଥର ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତା। ତ ଫାର୍ଷ୍ଟ ଜାଣିବା ଜୈବ ବିବିଧତା କ'ଣ। ଜୈବ ବିବିଧତା କ'ଣ? ଧରିନିଅ ଆମେ ଗୋଟେ ପରିବେଶରେ ରହୁଛେ, ଆମ ଚାରିପାଖରେ ଯିଏ ବି ରହିଲେ, କାଉ, କୁକୁର, ମାଙ୍କଡ଼, ବିଲେଇ, ତୁମେ ଯାହାକୁ ନିଅ, ସମସ୍ତେ କ'ଣ ଏକା ଭଳିଆ ଦେଖିବାକୁ କି? ସମସ୍ତେ ଏକା ଭଳିଆ ଦେଖିବାକୁ ନୁହଁ। ତ ଆମ ଭିତରେ ଯେଉଁ ବିଭିନ୍ନତା ଦେଖାଗଲା ତାକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲି କହିବା। ମାନେ ଆମ ଶରୀର ଗଠନ, ଆମ କାର୍ଯ୍ୟପ୍ରଣାଳୀ ସବୁକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲି କହିବା। ଫାର୍ଷ୍ଟ ଦେଇଛି ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି? ଧରିନିଅ ମୁଁ ଗୋଟେ ମଣିଷ, ମୋର ଆଉ ଗୋଟେ ସାଙ୍ଗଟେ ରହିଲେ, ସେ ବି ଗୋଟେ ମଣିଷ। ତ ଆମ ଭିତରେ କ'ଣ ଥିବ? ସାମଞ୍ଜସ୍ୟ ଥିବ। ଆମ ଭିତରେ ସାମଞ୍ଜସ୍ୟ ସବୁ କେମିତି ଥିବ? ଧରିନିଅ ମୁଁ କହିବି ମୋର ଦୁଇଟା ଆଖି, ତାର ବି ଦୁଇଟା ଆଖି ଥିବ। ମୋର ଦୁଇଟା ହାତ ଅଛି, ତାର ବି ଦୁଇଟା ହାତ ଥିବ। ତ ଏଇଟା ହେଲା କ'ଣ? ସାମଞ୍ଜସ୍ୟ। ତାପରେ ଆମ କାର୍ଯ୍ୟପ୍ରଣାଳୀ ବି ସବୁ ସମାନ, ପରିପାକଠୁ ଆରମ୍ଭ କରିକି ରେଚନ, ଶ୍ୱସନ ସବୁତକ ଆମର ସେମ୍। କିନ୍ତୁ ମୁଁ ଯଦି ଏଇନା ଗୋଟେ ବିଲେଇ ସହିତ ମୋତେ ତୁଳନା କରିବି, ତାହେଲେ କ'ଣ ସମାନ ହେବ କି? ବିଲେଇ ତ ତାର ଚାରିଟା ଗୋଡ଼ରେ ଚାଲୁଛି ନା। ତ ଆମର କ'ଣ ହେବ? ସେଇଟା ହେଉଛି ବିଭିନ୍ନତା, ମାନେ ଭିନ୍ନତା ଦେଖାଗଲା ଟିକେ। ତ ସିଏ ଫାର୍ଷ୍ଟ କହିଲା କି ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଦୁଇଟା ନେବା, ଦୁଇଟା ମଣିଷଙ୍କ ଭିତରେ। ମୁଁ ତୁମକୁ ଯେଉଁଟା କହିଲି ଯେ ଆଖି, ଆମ ଜଣଙ୍କର ଆଖି ଅଛି, ହାତ ଦୁଇଟା ଅଛି, ଆମେ ହାତରେ ଖାଉଛୁ, ଏଇଟା ହେଲା କ'ଣ? ଆମର ସାମଞ୍ଜସ୍ୟ ମଣିଷ ମଣିଷ ଭିତରେ। ସେ କହିଲା ପୁଣି ମଣିଷ ଆଉ ମାଙ୍କଡ଼କୁ ଇଏ କରିବା। ଧରିନିଅ ମୁଁ ଯଦି କହିବି ମଣିଷ ଆଉ ମାଙ୍କଡ଼, ମଣିଷ ଆଉ ମାଙ୍କଡ଼, ମଣିଷ ଆଉ ମାଙ୍କଡ଼ ଭିତରେ ନେଲେ କିଛିଟା ସାମଞ୍ଜସ୍ୟ ଆସିବ, ଏତେ ବି ପାର୍ଥକ୍ୟ ଆସିବନି, କିଛିଟା ସାମଞ୍ଜସ୍ୟ ଆସିବ। କିନ୍ତୁ ଯଦି ମୁଁ ମଣିଷ ଆଉ ଗାଈକି ନେବି, ମଣିଷ ଆଉ ଗାଈକୁ ନେବି, ତାହେଲେ କ'ଣ ହେବ? ଆଙ୍କ ଭିତରେ ଅଧିକ ପାର୍ଥକ୍ୟ ହେଇଯିବ, ଅଧିକ ପାର୍ଥକ୍ୟ ହେଇଯିବ। ଗୋଟେ ମାଙ୍କଡ଼ ମଣିଷର ଯେତିକି ସାମଞ୍ଜସ୍ୟ ଥିବ, ଗୋଟେ ଗାଈ ଆଉ ମଣିଷର ତାଠୁ କମ୍ ସାମଞ୍ଜସ୍ୟ ଥିବ, ମାନେ ବହୁତ କମ୍। ଧରିନିଅ ଖାଲି ଆଖି ଦୁଇଟା ଆମର ସମାନ, ଆମର କ'ଣ ଲାଞ୍ଜ ଅଛି କି? ଆମର ଲାଞ୍ଜ ନାହିଁ। ତ ମଣିଷ ଆଉ ଗାଈମାନଙ୍କ ଭିତରେ ବହୁତ ଡିଫରେନ୍ସ ହେଇଯିବ। ଖାଲି ଗୋଟେ ସାମଞ୍ଜସ୍ୟ ହେବ କି ତାଙ୍କର ବି ଆଖି ଅଛି, ଆମର ବି ଆଖି ଅଛି। ଆମେ ଖାଇବାଟା ଯେଉଁ ଖାଉଛେ ପାଟିରେ ଖାଉଛେ, ସିଏ ବି ପାଟିରେ ଖାଉଛନ୍ତି, ସିଏ ପୁଣି ଅଲଗା ଇଏରେ ଖାଉଛନ୍ତି, ଆମେ ଅଲଗା ଇଏରେ ଖାଉଛେ। ତ ଆମ ଭିତରେ ପାର୍ଥକ୍ୟଟା ବହୁତ ଅଧିକ ହେଇଯିବ। କିନ୍ତୁ ମଣିଷ ଆଉ ମାଙ୍କଡ଼ ଭିତରେ କିଛି ନା କିଛି ସାମଞ୍ଜସ୍ୟ ଥାଏ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବ୍ୟାକ୍ଟେରିଆର ଆକାର ବହୁତ ଛୋଟ। ଜାଣିଥିବ ପିଲାମାନେ, ଶୁଣିଥିବ ନା, ଗୋଟେ ଶୁଣିଥିବ ବ୍ୟାକ୍ଟେରିଆ ଗୋଟେ ଅଛି। ବ୍ୟାକ୍ଟେରିଆ କ'ଣ? ବ୍ୟାକ୍ଟେରିଆ ଆମର ଏତେ ଛୋଟ ଯେ ସିଏ ଆମକୁ କ'ଣ ଖାଲି ଆଖିରେ ଦେଖାଯାଏନି। ସେ କେମିତି ଦେଖାଯାଏ? ଗୋଟେ ଅଛି ମାଇକ୍ରୋସ୍କୋପ୍, ମାଇକ୍ରୋସ୍କୋପ୍, ମାଇକ୍ରୋସ୍କୋପ୍ ଗୋଟେ ଅଛି ଯନ୍ତ୍ର ଯାହାଦ୍ୱାରା କି ଆମେ କ'ଣ ଦେଖିବା? ଯେଉଁ ବ୍ୟାକ୍ଟେରିଆକୁ ଦେଖିପାରିବା। ସେ କେମିତିଆ, ଯେତେବେଳେ ତୁମେ ବଡ଼ ହେଇଯିବ ସେତେବେଳେ ତୁମେ ଦେଖିବ, ତୁମକୁ ଦେଖେଇବେ ସେମାନେ ମାନେ ମାଇକ୍ରୋସ୍କୋପ୍ରେ ବ୍ୟାକ୍ଟେରିଆଟା କେମିତି ଦେଖାଯାଏ। ତ ତାର ଇଏଟା ଏତେ ଛୋଟ ଯେ ସେଥିରେ ଆମର କେଉଁଥିରେ ମପା ହୁଏ? ମିଲି ମାଇକ୍ରୋନ୍। କେଉଁଥିରେ ମପା ହୁଏ? ମିଲି, ଖାଲି ମାଇକ୍ରୋମିଟରରେ ମପା ହୁଏ, ବା ତାକୁ ମିଲି ମାଇକ୍ରୋନ୍ ବି କହିପାରିବ। ଆହୁରି ଆହୁରି ଯେଉଁମାନେ ଛୋଟ ହେଇଥିବେ ତାଙ୍କୁ ଆମେ ମିଲି ମାଇକ୍ରୋନ୍ରେ ମପା ହୁଏ। ଏଇଟା କେଉଁଥିରେ ମପା ହେଉଛି? ବ୍ୟାକ୍ଟେରିଆର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ମାପୁଛେ ମାଇକ୍ରୋମିଟରରେ। କେଉଁଥିରେ? ମାଇକ୍ରୋମିଟର। ତା ଏକକ ହେଉଛି ଏମିତି। ଆମେ ଯେତେବେଳେ ସେଣ୍ଟିମିଟର ଲେଖୁଛେ, ଧରିନିଅ ମୁଁ ଲେଖିଲି ସେଣ୍ଟିମିଟର, ସେଣ୍ଟିମିଟର ଆମେ କ'ଣ ଲେଖୁଛେ? ସି ଏମ୍ ଲେଖୁନେ ସେଣ୍ଟିମିଟର। ସେମିତି ମାଇକ୍ରୋମିଟର ଯେତେବେଳେ ଲେଖୁଛେ ମ୍ୟୁ ଏମ୍ ଲେଖା ହୁଏ। ମାଇକ୍ରୋମିଟର, ଏଇଟା ହେଉଛି ମାଇକ୍ରୋ, ଏଇଟା ହେଉଛି ମିଟର, ହେଲା। ଦେଖ, ଯେତେବେଳେ ବ୍ୟାକ୍ଟେରିଆର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ କେଉଁଥିରେ ମପା ହେଲା? ମାଇକ୍ରୋମିଟରରେ ମପା ହେଲା। ମୁଁ ଯଦି ସେଇଠି କହିବି ତୁମେ ଗୋଟେ ସାର୍କର ବଡ଼ିଟାକୁ ମାପ କିମ୍ବା ଗୋଟେ ତିମିର ବଡ଼ିଟାକୁ ମାପ, ତାହେଲେ ତୁମେ କ'ଣ କରିବ? ଆଉ କ'ଣ ମାଇକ୍ରୋମିଟରରେ ମାପିବ କି? ମାଇକ୍ରୋମିଟର କ'ଣ, ଯଦି ଛୋଟ ହେଇଥାନ୍ତା ତୁମେ ମାପିଥାନ୍ତ ମାଇକ୍ରୋମିଟରରେ, କିନ୍ତୁ ଯେହେତୁ ସେ ଏତେ ବଡ଼ ହେଇଯାଉଛି ତ ଆଉ କ'ଣ ମାଇକ୍ରୋମିଟରରେ ମାପି ହେବ ନାହିଁ। ସେତେବେଳେ ଆମେ କେଉଁଥିରେ ମାପିବା? ମିଟରରେ ମାପିବା। ମାନେ ଏଇଠି ବ୍ୟାକ୍ଟେରିଆ ଆମେ କେଉଁଥିରେ ମାପିଲେ? ବ୍ୟାକ୍ଟେରିଆ ଆମେ ମାପିଲେ କେଉଁଥିରେ? ମାଇକ୍ରୋମିଟରରେ, କାହିଁକିନା ସେ ଛୋଟ, ସେଥିପାଇଁ ତାକୁ ମାଇକ୍ରୋମିଟରରେ ମାପିଲେ। କିନ୍ତୁ ଯେହେତୁ ତିମି ତିମି ନିଅ କି ଗୋଟେ ବଡ଼ ଗଛ ନିଅ, ଗୋଟେ ବରଗଛ ନେଇଯାଅ, ଅର୍ ବରଗଛ ନିଅ, ତୁମେ ଯାହା ବି ନେବ ତାକୁ ଆଉ କେଉଁଥିରେ ମିଲି ମାଇକ୍ରୋମିଟରରେ ମାପିପାରିବ କି ନାହିଁ? ସିଏ ତ ଏମାନେ ତ ବଡ଼ ନା, ଦେଖାଯାଉଛନ୍ତି ଆଖିରେ, ତ ଆମେ ଆକୁ କେଉଁଥିରେ ମାପିବା? ମିଟରରେ ମାପିବା। ବୁଝିପାରିଲ? ଯେଉଁମାନେ ଛୋଟ, ମାନେ ଯେଉଁଗୁଡ଼ା ଖାଲି ଆଖିକୁ ଦେଖାଯାଉନାହାନ୍ତି ତାଙ୍କୁ ଆମେ ମାପିଲେ ମାଇକ୍ରୋମିଟରରେ। ଆଉ ଯେଉଁଗୁଡ଼ା ବଡ଼ ବଡ଼ ଜିନିଷ, ଧରିନିଅ ତିମି ହେଲା, ସାର୍କ ହେଲା କି ବଡ଼ ପ୍ରଜାତି, ଧରିନିଅ ମୁଁ ଏଇନା କହିବି ମୋ ହାଇଟ୍ ମାପିବା ପାଇଁ, ତାହେଲେ କ'ଣ ମାପିବି? ସେଥିରେ ମିଟରରେ ମାପିବି। ଆଉ ଅଛି କ'ଣ? ଏଇଟା ହେଲା ତାଙ୍କର ଆକାରରେ ମାନେ ପାର୍ଥକ୍ୟ ହେଲା, ଏଇଟା ତାଙ୍କ ଆକାରରେ ପାର୍ଥକ୍ୟ, ମାନେ ଇଏ ଛୋଟ ଇଏ ବଡ଼। ଆଉ କେଉଁଥିରେ ପାର୍ଥକ୍ୟ ଥାଏ? ପାର୍ଥକ୍ୟ ହେବ କେଉଁଥିରେ? କିଏ କେତେ ବର୍ଷ ବଞ୍ଚୁଛି। କିଏ କେତେ ବର୍ଷ ବଞ୍ଚୁଛି କ'ଣ? ଶାଗୁଆନ ଆଉ ଟିକ୍ ଗଛ କେତେ? ଶାଗୁଆନ ଆଉ ଟିକ୍, ଶାଗୁଆନ ଓ ଟିକ୍ ଏମାନେ କେତେ ବଞ୍ଚୁଛନ୍ତି? 100ରୁ 150 ବର୍ଷ ବଞ୍ଚୁଛନ୍ତି। ଏମାନେ 100ରୁ 150 ପର୍ଯ୍ୟନ୍ତ ବଞ୍ଚିଲେ। କିନ୍ତୁ କଲିକତାର ବଟନିକାଲ ଗାର୍ଡେନରେ ଗୋଟେ ବୃକ୍ଷ ଅଛି, ବଟବୃକ୍ଷ। ବଟବୃକ୍ଷ କ'ଣ? ବରଗଛ। ଗୋଟେ କୋଲକାତାର ବଟନିକାଲ ଗାର୍ଡେନରେ ଗୋଟେ ବରଗଛ ଅଛି, ସେ କେତେ ବର୍ଷ ବଞ୍ଚିଲାଣି? 200 ବର୍ଷରୁ ଅଧିକ ବଞ୍ଚି ସାରିଲାଣି। ସିଏ ଆହୁରି ବି ବଞ୍ଚିପାରିବ, କିଛି ନାହିଁ। ତ ଇଏ କ'ଣ? ଆଙ୍କର ହେଲା କ'ଣ? ଜୀବନ କାଳ ଭିତରେ ପାର୍ଥକ୍ୟ। ଇଏ ହେଲା ଗଛମାନଙ୍କ ଜୀବନ କାଳ ଭିତରେ ପାର୍ଥକ୍ୟ। ଆଉ କ'ଣ ଦେଖିବ? ମାଛି, ମଶା ଏମାନେ ଯେଉଁମାନେ, ସେମାନେ କ'ଣ କରନ୍ତି? ବହୁତ କମ୍ ଦିନ ବଞ୍ଚନ୍ତି, କିଛି ଦିନ ସେମାନେ ବଞ୍ଚନ୍ତି। କିନ୍ତୁ ସେଇଠି ଦେଖ ମଣିଷମାନେ ତ ବହୁତ ଦିନ ବଞ୍ଚୁଛନ୍ତି ନା। ଆଉ କିଏ? କଇଁଛ। ଆଉ କଇଁଛ ମାନେ ବି ବହୁତ ବର୍ଷ ବଞ୍ଚିଯାଆନ୍ତି। ଗୋଟେ ଗୋଟେ କଇଁଛ ଅଛନ୍ତି, ସିଏ କେତେ ବର୍ଷ ବଞ୍ଚନ୍ତି? 200 ବର୍ଷ ବଞ୍ଚନ୍ତି। ମାନେ ତୁମେ ଯଦି କମ୍ପେୟାର କରିବ, ଧରିନିଅ ମାଛି ମଶାକୁ କଇଁଛ ସହିତ କମ୍ପେୟାର କଲ, ତ ମାଛି ମଶା ମାନେ କିଛି ଦିନରେ ମରିଯିବେ, କିଛି ଅଳ୍ପ ଦିନ। ଧରିନିଅ ଆଜି ଜନ୍ମ ହେଲେ 3 ଦିନ, 4 ଦିନ, 15 ଦିନ ଏମିତି ଭିତରେ ସେମାନେ ମରିଯିବେ। କିନ୍ତୁ କଇଁଛଟା କେତେ ଦିନ ବଞ୍ଚୁଛି? 200 ବର୍ଷରୁ ଅଧିକ ବଞ୍ଚୁଛି। ହେଲା, ତ ଆଙ୍କର କ'ଣ ହେଲା? ଜୀବନ କାଳ ଭିତରେ ପାର୍ଥକ୍ୟ। ଏଇଟା କ'ଣ? ଏଗୁଡ଼ା ସବୁ ହେଲା ଜୀବନ କାଳ, ଜୀବନ କାଳ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ଏଇଟା କେଉଁଥିରେ ଥିଲା? ଆକାରରେ ପାର୍ଥକ୍ୟ। ହେଲା, ଜୀବନ କାଳର ଆଉ ଆକାର ଭିତରେ ପାର୍ଥକ୍ୟ ହେଲା। ତାପରେ ଆସିବା କ'ଣ? ବର୍ଣ୍ଣରେ। ଧରିନିଅ ମୁଁ ଏଇନା କହିବି ରଙ୍ଗ, ରଙ୍ଗର ଭିନ୍ନତା। ଏଇ ପାର୍ଥକ୍ୟକୁ ଆମେ ଭିନ୍ନତା ବି କହିପାରିବା। ହେଲା, ତମେ ଭାବିବନି କି ମୁଁ ପାର୍ଥକ୍ୟ ଲେଖୁଛି ମାନେ ପାର୍ଥକ୍ୟ, ତମେ ଆକୁ ଭିନ୍ନତା ବି କହିପାରିବ। ତ ରଙ୍ଗର ଭିନ୍ନତା କ'ଣ? ଧରିନିଅ ତମେ ଏଇନା ଗୋଟେ କାଉ ନିଅ, କାଉର କଲର୍ କ'ଣ? କଳା। କିନ୍ତୁ ଶୁଆର କଲର୍ କ'ଣ? ସବୁଜ କଲର୍ ନା ନାହିଁ? ତ ସେଇଟା କ'ଣ ହେଲା? ତାଙ୍କ ରଙ୍ଗର ଭିନ୍ନତା ହେଇଗଲା। ଏମାନଙ୍କ କଲର୍ ସବୁ ଗୋଟେ ଗୋଟେ ହେଲା ବେଳକୁ ମୟୂରର ଦେଖିବ, ମୟୂର ପିଛରେ କେତେ ସାରା କଲର୍ ରହୁଛି। ତ ଇଏ କ'ଣ ହେଲା? ସବୁ ରଙ୍ଗରେ ଇଏ ହେଲା। ଧରିନିଅ କାଉ ହେଲା, କାଉ ହେଲା କଳା, ଶୁଆ ହେଲା ସବୁଜ, ଅଲଗା କିଛି ବି ଯଦି ପକ୍ଷୀ ଥିବେ ସେମାନେ ଯଦି ଅଲଗା ଅଲଗା କଲର୍ ହେଇଥିବେ ତୁମେ ତାଙ୍କ ଏକ୍ଜାମ୍ପଲ୍ ବି ନେଇପାରିବ। ମୟୂର, ମୟୂରର କ'ଣ? ବିଭିନ୍ନ କଲର୍, ପୁରା ପୁରା ବହୁତ ସୁନ୍ଦର ଦେଖାଯାଏ। ସେ ବହୁତ କଲର୍ରେ ତିଆରି ହେଇଛି, ତ ସିଏ ବହୁତ ସୁନ୍ଦର ଦେଖାଯାଏ। ତ ଇଏ ସବୁ କ'ଣ ହେଲା? ରଙ୍ଗରେ ଭିନ୍ନତା ହେଲା। ଏମାନଙ୍କର ସବୁ ରଙ୍ଗରେ କେତେ କେତେ ଭିନ୍ନତା ଆସିଛି। ତ ଆଉ କ'ଣ ଅଛି? ଧରିନିଅ ତୁମେ ଫୁଲ ଗଛ ବି ନିଅ। ଫୁଲ ଗଛ ନେଲେ କ'ଣ ହେବ? ଗୋଟେ ଯଦି ତୁମେ ଗାର୍ଡ଼େନରେ ଯାଇକି ରହୁଛ, ଗୋଟେ ଗାର୍ଡ଼େନରେ ଯଦି ଦେଖିଲ, ତ ଗାର୍ଡ଼େନରେ କ'ଣ ହେଉଥିବ? ଗୋଟେ ରେଡ଼୍ କଲର୍ ଫୁଲ ଦେଖିଲ କି ୟେଲୋ କଲର୍ ଫୁଲ, ତ ସବୁ ଟାଇପ୍ର ଦେଖିପାରିବ ନା, ସବୁ ଭେରାଇଟି ଫୁଲ ତୁମେ ଦେଖିପାରିବ। ଗୋଟେ ପିଙ୍କ ହ୍ୱାଇଟ୍ ମିଶିଥିବ, ଆଉ ବ୍ଲୁ କଲର୍, ବହୁତ ସାରା ଫୁଲ ଅଛି। ମାନେ କୃତ୍ରିମ ଉପାୟରେ ବି ଅଧିକ ଫୁଲ ବାହାରି ପଡ଼ୁଛି, ଯେଉଁଗୁଡ଼ାକି ଭିନ୍ନ ଭିନ୍ନ କଲର୍ର ହେଇପାରୁଛି। ତ ସିଏ କ'ଣ ହେଇଥିବ? ଏମାନେ ସବୁ ହେଲା ରଙ୍ଗରେ ଭିନ୍ନତା। ଆଉ ପ୍ରଜାପତିମାନଙ୍କୁ ବି ଦେଖିବ, ସେମାନେ ସବୁ କ'ଣ ହେଇଥାନ୍ତି? ଅଲଗା ଅଲଗା କଲର୍ର ଭିନ୍ନ ଭିନ୍ନ। ତାଙ୍କର ଗୋଟେ ପଙ୍ଖା ଆଉ ଗୋଟେ କଲର୍ ହେଇଥିଲେ, ଆଉ ଗୋଟେ କଲର୍ ହେଇଥିବ ତାଙ୍କ ଡେଣା ଗୁଡ଼ା। ତ ଇଏ ସବୁ ହେଲା କ'ଣ? ରଙ୍ଗର ଭିନ୍ନତାରେ ଇଏ ସବୁ ପଳାଉଛି। ହେଲା, ତାପରେ ଆସିବା ଯେ ଜୈବ ବିବିଧତାର ଆମେ ଇଏ କ'ଣ ଲେଖିବା, ଡେଫିନେସନ୍ କ'ଣ, ସଂଜ୍ଞାଟା କ'ଣ। ଯଦି ଜୈବ ବିବିଧତା ପଡ଼ିଲା ଯେ ଜୈବ ବିବିଧତା କ'ଣ, ତାହେଲେ ତୁମେ ସଂଜ୍ଞାଟା କ'ଣ ଲେଖିବ, ସେଇଟା ମୁଁ ଲେଖି ଦେଉଛି। ତାହେଲେ ଜୈବ ବିବିଧତା କ'ଣ? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇକି, ପ୍ରକୃତିର ଅନ୍ୟାନ୍ୟ ବିବିଧତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକ ବା ସହବାସ୍ଥାନକୁ ବା ଏକତ୍ର ସହାବସ୍ଥାନକୁ, ସହ ଅବସ୍ଥାନ, ସହାବସ୍ଥାନ ହେଲା, ସହାବସ୍ଥାନକୁ ଜୀବ ବିବିଧତା, ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ହେଲା, ତ ଆମେ ପଢ଼ିବା ଜୀବ ବିବିଧତା କ'ଣ। ତାହେଲେ ବୁଝିଲେ, ଯେକୌଣସି ପ୍ରାକୃତିକ ପରିବେଶରେ, ମାନେ ଯେକୌଣସି ଆମ ଚାରିପାଖରେ ଯାହା ଆମେ ଦେଖୁଛେ ସେଇଟା ସବୁ ପ୍ରାକୃତିକ ପରିବେଶର ଅନ୍ତର୍ଗତ ହେଲା ନା ନାହିଁ? ତ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିବିଧତାକୁ ନେଇ, ପ୍ରକୃତିର ଅନ୍ୟାନ୍ୟ ବିବିଧତା ମାନେ କ'ଣ? ଆମେ ସବୁ ପ୍ରକୃତିରୁ ସୃଷ୍ଟି ନା ଆମକୁ କିଏ ମଣିଷ ତିଆରି କରିଦେଇଛନ୍ତି କି ନାହିଁ? ଆମେ କୃତ୍ରିମ ନୁହେଁ, ଆମେ ପ୍ରାକୃତିକ, ଆମେ ପ୍ରକୃତିରୁ ସୃଷ୍ଟି। ଯେଉଁ ଜିନିଷ ଗୋଟେ ପ୍ରକୃତିରୁ ସୃଷ୍ଟି ଆମେ ତାକୁ ପ୍ରାକୃତିକ କହୁ। ତ ସେ କହିଲା ପ୍ରକୃତିର ଅନନ୍ୟ ବିବିଧତା ମାନେ ପ୍ରକୃତି କାହାକୁ ମଣିଷ କରିକି ଗଢ଼ିଲା, କାହାକୁ ଗଛଲତା, କାହାକୁ ପଶୁପକ୍ଷୀ ଏମିତି କରିକି ଗଢ଼ିଲା। ତ ସେ ଅନନ୍ୟ ବିବିଧତାକୁ ନେଇକି ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନ। ମୁଁ ଧନ୍ୟ କହିବି ମୁଁ ମଣିଷଟା, ମୋ ସାଇଡ଼୍ରେ କେହି ବିଲେଇ କୁକୁର ରହିବେନି, ତ ସେମିତି କ'ଣ ହେଇପାରିବ କି? ହେଇପାରିବନି। ଆମେ ସମସ୍ତେ କ'ଣ କରୁଛେ? ସାଙ୍ଗ ହେଇକି ରହୁଛେ ନା ନାହିଁ? ତ ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା କୁହାଯାଏ। ଆମେମାନେ ଯେଉଁ ସାଙ୍ଗ ହେଇକି ରହିଲେ ସମସ୍ତେ, ତାକୁ ଆମେ କ'ଣ କହୁଛେ? ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବା ବିଭିନ୍ନତା ତୁମେ କହିପାରିବ, କିଛି ବି କହିପାରିବ। ହେଲା, ଖାଲି ମନେ ରଖିଦିଅ ଏତିକି, ଏଇଟା ଡେଫିନେସନ୍ ଲେଖିଦେବ, ସରିଲା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିବିଧତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସନକୁ ଜୀବ ବିବିଧତା କୁହାଯାଏ। ହେଲା, ବୁଝିହେଲା ସମସ୍ତଙ୍କର? ତାପରେ ଆସିଲା ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶରେ ଆମର କିଏ କିଏ ଯାଉଛି? ପାହାଡ଼, ଜଙ୍ଗଲ, ପର୍ବତ, ସବୁ, ନଦୀ, ହ୍ରଦ, ସମୁଦ୍ର, ସବୁତକ ଯାଉଛି କେଉଁଥିରେ? ଆମର ପ୍ରାକୃତିକ ପରିବେଶରେ ଯାଉଛି। ତ ଏଇସବୁକୁ ନେଇକି ବି ଆହୁରି ବିବିଧତା ଦେଖାଯାଏ। ଧରିନିଅ ମୁଁ ଏଇନା କହିବି ଯେଉଁମାନେ ପାହାଡ଼ ଅଞ୍ଚଳରେ ରହୁଛନ୍ତି ସେମାନେ ଯେମିତି ଦେଖିବାକୁ ହେଇଥିବେ, ମୁଁ କ'ଣ ସେମିତି ଦେଖିବାକୁ ହେଇଥିବି କି? ଧରିନିଅ ତୁମେ କମ୍ପେୟାର କର ଦକ୍ଷିଣ ଆଫ୍ରିକା, ଆଫ୍ରିକାର ଲୋକଙ୍କୁ ନିଅ, ଆଫ୍ରିକାରେ ଯେମିତି ଦେଖାଇ ଯାଉଛନ୍ତି ଆମେ କ'ଣ ସେମିତି ଦେଖାଯାଉଛି କି? ଆମେ ସେମିତି ଦେଖାଯାଉନି। ଆମ ବ୍ୟତୀତ ଅଲଗା ବି ଯେଉଁମାନେ ଯେଉଁମାନେ ଥଣ୍ଡା ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ସ୍କିନ୍ ଟିକେ ଅଲଗା ଟାଇପ୍ର, ଆମ ସ୍କିନ୍ ଅଲଗା ଟାଇପ୍ର। ତ ଆମେ କ'ଣ ହେଇଛେ, ଏଇ ଯେଉଁ ଆମ ଚତୁର୍ପାର୍ଶ୍ୱରେ ଯେଉଁ ପ୍ରାକୃତିକ ପରିବେଶ ନେଇଛେ ଆମେ ସେଇ ଅନୁସାରେ ଆମେ ତିଆରି ହେଇଛେ। ହେଲା, ଆମେ କ'ଣ ସେମାନେ ସେଠି ରହୁଛନ୍ତି ସେଥିପାଇଁ ସେମାନେ ସେମିତି ଦେଖିବାକୁ, ଆମେ ଏଠି ରହୁଛେ ସେଥିପାଇଁ ଆମେ ଆମେ ଏମିତି ଦେଖିବାକୁ। ଅଲଗା ଯେଉଁଠି ଯିଏ ରହୁଥିବ ସେ ସେଇ ଅନୁସାରେ ତା ପରିବେଶ ଅନୁସାରେ ସେ ଦେଖିବାକୁ ହେଇଥିବ କି ତା ଆକାର, ତା ଆକୃତି, ତା ଚାଲିଚଳନ ଏଗୁଡ଼ା ସବୁ କ'ଣ ହେଇଥିବ? ତା ପରିବେଶ ଅନୁସାରେ ହେଇଥିବ। ଏମିତିକି ଖାଦ୍ୟପେୟ ବି ପରିବେଶ ଅନୁସାରେ ଚେଞ୍ଜ ହୁଏ। ହେଲା, ପୃଥିବୀପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଗଲା ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନରେ ଜୈବ ବିବର୍ତ୍ତନର ପରିଣତି। ମାନେ ସିଏ କହିଲେ କି ଏବେ ଯେଉଁ ଆମର ଜୈବ ବିବିଧତାଟା ଦେଖାଯାଉଛି, ଏବେ ଯେଉଁଟା ଦେଖାଯାଉଛି ସେଇଟା କ'ଣ ଏବେ ଷ୍ଟାର୍ଟ ହେଇନି। ମାନେ ଆମେମାନେ ପଢ଼ୁଛେ, ତାମାନେ ଆମେ କ'ଣ ଜାଣି କ'ଣ ଆମଠୁ ଷ୍ଟାର୍ଟ ହେଇଛି କି? ନାହିଁ, ଆମଠୁ ଷ୍ଟାର୍ଟ ହେଇନି। ଇଏ କ'ଣ ପୁରା କୋଟି କୋଟି ବର୍ଷ ପୂର୍ବରୁ ଷ୍ଟାର୍ଟ ହେଲା। ମାନେ ପୃଥିବୀ ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ଆମର ଜୈବ ବିବର୍ତ୍ତନ ଦେଖାଯାଉଛି, ଧୀରେ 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 ପରିବର୍ତ୍ତନ ହେଉଛି। ଧରିନିଅ ଆମର ତୁମେ ପଢ଼ିପାରିବ ଆଗରୁ ସବୁ ଭୂଖଣ୍ଡ ଗୋଟେ ଥିଲା ଆଉ ସବୁ ଜଳଭାଗ ଗୋଟେ ଥିଲା। ତାପରେ ଧୀରେ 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 ଭୂଖଣ୍ଡ ଅଲଗା ହେଇ ହେଇ ଆମର କେତେଟା ମହାଦେଶ ହେଲା? 7ଟା ମହାଦେଶ ହେଲା। ତ ସେମିତି ଏଇ ଯେଉଁ ଜୈବ ବିବର୍ତ୍ତନ ଯୋଗୁଁ କ'ଣ ହେଲା, ଆମର ଏଇ ଜୈବ ବିବିଧତା ଦେଖାଗଲା। ଆଉ ଏଇ ଜୈବ ବିବର୍ତ୍ତନଟା କ'ଣ ପାଇଁ ହେଉଛି? ଜୈବ ବିବର୍ତ୍ତନର ମୁଖ୍ୟ କାରଣ ହେଉଛି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଆମର ଯେଉଁ ଜନସଂଖ୍ୟା ହେଉଛନ୍ତି ତା ପାଇଁ ତ ଜୈବ ବିବର୍ତ୍ତନ ହେଉଛି। ତା ସହିତ କ'ଣ ହେଉଛି, ଆମମାନଙ୍କର ଯେଉଁ ଦରକାର ହେଉଛି ଯେଉଁ ଜିନିଷ ସବୁ, ତା ପାଇଁ ବି ଜୈବ ବିବର୍ତ୍ତନ ହେଉଛି। ଆମର ଗୋଟେ ଜିନିଷ ଦରକାର ହେବ, ଆମକୁ କେଉଁଠୁ ମିଳିବ? କଳକାରଖାନାରୁ ମିଳିବ। ତ ଯଦି କଳକାରଖାନାଟା ତିଆରି ନ ହେବ ତ ମିଳିପାରିବ କି? ମିଳିପାରିବନି। ତ କଳକାରଖାନା ତିଆରି ହେବା ପାଇଁ ଗଛ କଟା ହେଲା, ତ ସିଏ ଗୋଟେ ଜୈବ ବିବର୍ତ୍ତନ ହେଇଗଲା ଯେ ଗଛ ସଂଖ୍ୟା କମିଗଲା, ଧୀରେ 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 ତାପମାତ୍ରା ବୃଦ୍ଧି ହେଲା ପ୍ରକୃତିର ବା ପରିବେଶର। ତ ଇଏ ସବୁ କ'ଣ ହେଲା, ଆମର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଆଉ ତାଙ୍କର ଯେଉଁ ଆବଶ୍ୟକତା ପାଇଁ ଧୀରେ ଧୀରେ ଜଙ୍ଗଲ ହ୍ରାସ ପାଉଛି। ଜଙ୍ଗଲ ହ୍ରାସ ପାଇଲାଠୁ ପଶୁପକ୍ଷୀ ବି ମରିଯାଉଛନ୍ତି। ତ ଆଗରୁ ବହୁତ ପ୍ରକାର ପଶୁପକ୍ଷୀ ଦେଖାଯାଉଥିଲା, ବହୁତ ପ୍ରଜାତିର, ବହୁତ ପ୍ରଜାତିର। ଧରିନିଅ ଗୋଟେ ହେଲା ଡାଇନୋସର, ଡାଇନୋସର, ବଜ୍ରକାପ୍ତା, ଅଲଗା କିଛି ବି। ବଜ୍ରକାପ୍ତା ତ ବିଲୁପ୍ତ, ବିଲୁପ୍ତ ଶ୍ରେଣୀର। ଇଏ ଅଲରେଡ଼ି ଇଏ ବିଲୁପ୍ତ ହେଇ ହେଇଯାଉଛନ୍ତି, ଇଏ ଟୋଟାଲି ଆଉ ନାହାନ୍ତି। ହେଲା ତ ଇଏ ସବୁ କ'ଣ ପାଇଁ ହେଉଛି ଯେ ଆଗରୁ ଯେତିକି ଜାଗା ଥିଲା, ଯେତିକି ଜଙ୍ଗଲ ଥିଲା, ସିଏ କ'ଣ ହେଉଥିଲା, ଏମାନଙ୍କ ପାଇଁ ଅନୁକୂଳ ଥିଲା। କିନ୍ତୁ ଯେହେତୁ ଧୀରେ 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 ଜାଗା କମିଲା, ତାଙ୍କୁ ଆଉ ଖାଇବାକୁ ଆଉ ରହିବାକୁ ଜାଗା ମିଳିଲାନି, ତ ସେ ଏମାନେ କ'ଣ ହେଲେ, ଧୀରେ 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 ବିଲୁପ୍ତ ଶ୍ରେଣୀର ହେଇଗଲେ, ଲୋପ ପାଇବାକୁ ବସିଗଲେଣି। ଡାଇନୋସର ତ ଏବେ ଆଉ ଦେଖା ବି ଯାଉନାହାନ୍ତି। ଆଉ ଡୋଡୋ ପକ୍ଷୀ ଗୋଟେ ପଢ଼ିଥିବ, କେଉଁ କେଉଁ ଚାପ୍ଟରରେ ଗୋଟେ ଥିଲା ଡୋଡୋ ପକ୍ଷୀ, ଓଡ଼ିଆରେ ଥିଲା ସେଇଟା, ସିଏ ବି ପୁରା ବିଲୁପ୍ତ, ସିଏ ଟୋଟାଲି ନାହିଁ ଆଉ। ହେଲା, ତାପରେ ଆସିଲା ଆମର କେତେ ଲକ୍ଷରୁ ଅଧିକ ପ୍ରାଣୀ ଦେଖାଯାଉଛନ୍ତି ପୁରା ପୃଥିବୀରେ? 15 ଲକ୍ଷରୁ ଅଧିକ, 15 ଲକ୍ଷରୁ ଅଧିକ ଜୀବ ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ଭିତରୁ ଅନେକକୁ ଚିହ୍ନଟ କରାଯାଏ। ଧରିନିଅ 15, ମୁଁ କହିବି 15 ଲକ୍ଷଟା ଅଛନ୍ତି। ମୁଁ ଯଦି ଗୋଟେ ଛୋଟ ଜିନିଷଟା ଦେଖିଲି, ସେଇଟାକୁ ଯଦି ନାମକରଣ ହେଇନଥିବ, ତାହେଲେ ସେ କ'ଣ ହେବ? 15 ଲକ୍ଷରୁ ଅଧିକ ହେଲା। ତ ଆହୁରି ବି ଅଛନ୍ତି ଯେଉଁମାନଙ୍କର ନାମକରଣ ହେଇନି, ଏପର୍ଯ୍ୟନ୍ତ ଜଣା ପଡ଼ିନି ଯେ ସେଇଟା କ'ଣ। ଜୀବଜ ସଂଗତରେ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଆଉ ଏଇ ଯେଉଁ ଜୀବମାନେ, ଧରିନିଅ ମୁଁ ଗୋଟେ ଦେଖିଲି ଅଲଗା ପ୍ରକାର ମାଙ୍କଡ଼, ମାଙ୍କଡ଼ ତ ଆମର ଗୋଟେ ଶ୍ରେଣୀ ଅଛି ନା ନାହିଁ? ତା ମୁଁ କେମିତି ଜାଣିବି କି ମାଙ୍କଡ଼ ଶ୍ରେଣୀରେ କେଉଁମାନେ ଯିବେ? ସେମାନେ କେମିତି ହୁଏ, ସେମାନଙ୍କର ସବୁ କ'ଣ ହୁଏ ଦେଖାଯାଏ, ତାଙ୍କ ପାର୍ଥକ୍ୟ କ'ଣ ଅଛି, ସାମଞ୍ଜସ୍ୟ କ'ଣ ଅଛି। ଯେମିତି ମୁଁ ଫାର୍ଷ୍ଟରେ ପଢ଼ିଥିଲି ମଣିଷମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହୁଛି କି କ'ଣ ପାର୍ଥକ୍ୟ ରହୁଛି, ସେମିତି ଯେ ମାଙ୍କଡ଼ମାନଙ୍କ ଭିତରେ କ'ଣ, ମାଙ୍କଡ଼ମାନଙ୍କ ଭିତରେ ଆମେ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ, ମାନେ ଜଣଙ୍କର ଯେତେବେଳେ ଆମେ ଶ୍ରେଣୀ ବିଭାଗ କରୁଛେ, ଶ୍ରେଣୀ ବିଭାଗ କଲାବେଳେ ଆମେ କ'ଣ ଦେଖୁଛେ? ପାର୍ଥକ୍ୟ ଆଉ ସାମଞ୍ଜସ୍ୟ। ହେଲା, ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଦେଖିକି ଆମେ ଜଣଙ୍କର କ'ଣ କରିବା? ଶ୍ରେଣୀ ବିଭାଗ କରିବା ଯେ ଇଏ କେଉଁ ଶ୍ରେଣୀରେ ଯିବେ, ସିଏ କେଉଁ ଶ୍ରେଣୀରେ ଯିବେ। ଆମ ଶ୍ରେଣୀ ବିଭାଗ କାହାକୁ ନେଇକି ହେଲା? ଆଉ ଏଇ ଯେଉଁ ପଦ୍ଧତି ହେଲା, ଆକୁ ଆମେ ବୈଜ୍ଞାନିକ ଭାଷାରେ କ'ଣ କହୁଛେ? ଏଇ ଶ୍ରେଣୀ ବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଆମେ କହିଲେ ଟାକ୍ସୋନୋମି, ଟାକ୍ସୋନୋମି, ଟାକ୍ସୋନୋମି ବା ସିଷ୍ଟମାଟିକ୍ସ। ହେଲା, ଆକୁ ଆମେ କ'ଣ କହିଲେ? ଶ୍ରେଣୀ ବିଭାଗ ପଦ୍ଧତିକୁ ଆମେ କହିଲେ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ। ହେଲା, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନଟ ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଧରିନିଅ ମୁଁ ଏଇନା କହିବି ମୁଁ ଜାଣିଦେଇଛି ମାଙ୍କଡ଼, ଆଉ ମାଙ୍କଡ଼ମାନଙ୍କର କ'ଣ, ତାଙ୍କର କ'ଣ ଅଛି କ୍ୟାରେକ୍ଟରିଷ୍ଟିକ୍ସ, ମାନେ କ'ଣ ମାଙ୍କଡ଼ମାନଙ୍କର କ'ଣ କ'ଣ ଆମେ ଦେଖୁଛେ, ତାଙ୍କ ଆକାର ଆକୃତି, ତାଙ୍କ ଗଠନ। ହାତୀମାନଙ୍କର କ'ଣ ଦେଖୁଛେ। ଯଦି ମୁଁ ଗୋଟେ ନୂଆ ଜିନିଷକୁ ଦେଖିଲି, ମୁଁ ଯଦି ଦେଖିଲି ଆ ଦେହରେ ଏଇ ଏଇ ଗୁଣ ଗୁଡ଼ା ଅଛି, ତ ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ତାକୁ ନେଇକି ଧରିନିଅ ସେ ଯଦି ମାଙ୍କଡ଼ ଭଳିଆ ତାର ଯଦି ଗୁଣ ଥିବ, ତାକୁ ଆମେ କ'ଣ କରିବି? ମାଙ୍କଡ଼ ଶ୍ରେଣୀ ବିଭକ୍ତ କରିଦେବି। ତ ଶ୍ରେଣୀ ବିଭାଗ କ'ଣ କରେ? ଯେଉଁ ନୂଆ ଜିନିଷଟାକୁ ଆମେ ଜାଣିଲେ, ସେଇଟା କ'ଣ କରେ? ଶ୍ରେଣୀ ବିଭାଗ ଦ୍ୱାରା ଆମେ କ'ଣ କରୁ? ଜଲ୍ଦି ଜାଣିପାରୁ ଯେ ସେ କେଉଁ ଶ୍ରେଣୀରେ ଆମର ଅନ୍ତର୍ଗତ ଅନ୍ତର୍ଭୁକ୍ତ ହେବ, ଯେ ସେ ମାଙ୍କଡ଼କୁ ଯିବ ନା ହାତୀକୁ ଯିବ। ଆମେ ଯାହା ବି ନୂଆ ଦେଖିବା ଯେବେ ବି, ତ ଆମେ ଠିକ୍ରେ ଜାଣିପାରୁ ଯେ ଏଇଟା କ'ଣଟେ। ଧରିନିଅ ଗୋଟେ ଛୋଟ ପୋକଟା ଉଡ଼ୁଛି, ତୁମ ଘରେ ଗୋଟେ ଛୋଟ ପୋକଟା ଉଡ଼ୁଛି, ଯଦି ସେ ଉଡ଼ୁଛି ଆମେ କ'ଣ କହିବା? ମଶା ଭଳିଆ ହେଇଥିଲେ। କିନ୍ତୁ ମଶାର ଟିକେ ବଡ଼ ସାଇଜ୍ ହେଇଥିବ, ଆମେ କ'ଣ କହୁଛେ? ଇଏ ମଶା ଶ୍ରେଣୀଭୁକ୍ତ ହେଇଥିବ। କି ମାଛିର ଟିକେ ବଡ଼ ସାଇଜ୍ ହେଇଥିଲେ, ତ ଆମେ କ'ଣ କହୁଛେ? ଇଏ ହଁ, ଇଏ ମାଛି ଭଳିଆ ଦେଖାଯାଉଛି, ମାନେ ମାଛି ଶ୍ରେଣୀଭୁକ୍ତ ହେଇଥିବ। ଆମେ କ'ଣ ଦେଖିକି କହିଦେଲେ ନା ଯେ ସେ ମାଛି ଭଳିଆ ଦେଖାଯାଉଛି ତ ମାଛି ଶ୍ରେଣୀଭୁକ୍ତ ହେଲା, ସେ ମଶା ଭଳିଆ ଦେଖାଯାଉଛି ତ ସେ ମଶା ଶ୍ରେଣୀଭୁକ୍ତ ହେଲା। ତ ଆମେ ଏମିତି ଜାଣି ଦେଉଛେ। ଇଏ କ'ଣ ହେଉଛି? ଆମକୁ ଶ୍ରେଣୀ ବିଭାଗ କରିବାରେ ସାହାଯ୍ୟ କରୁଛି। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ ଆଉ ଗବେଷଣା, ଏମାନଙ୍କ ପାଇଁ କ'ଣ ହୁଏ? ନିହାତି ଜାଣିବା ଦରକାର ଯେ ସେ ପ୍ରଜାତିଟା, ମାନେ ସେ ଯେଉଁ ପୋକ, ସେ ପୋକ ହଉ କି ଯାହା ବି ହଉ, ସେ ସବୁ କେଉଁ ଇଏର, ସେ କେଉଁ ଶ୍ରେଣୀରେ ଅଛନ୍ତି, ତାକୁ ନ ଜାଣିଲେ ଆମେ କ'ଣ କରିବା? ଗବେଷଣା କରିପାରିବା ନାହିଁ। ଆମେ ଯଦି ଜାଣିବା ଯେ ଇଏ ଏଇ ଶ୍ରେଣୀର, ତାହେଲେ ଯାଇକି ଆମେ ଗବେଷଣା କରିପାରିବା, ନହେଲେ କରିପାରିବା ନାହିଁ। ତ ଏଗୁଡ଼ା ଜାଣିବା ନିହାତି ଦରକାର। ତାପରେ ଆସିଲା କ'ଣ? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। କ'ଣ? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ନାମକରଣ କେମିତି ହେଉଛି? ନାମକରଣ ଫାଷ୍ଟ କିଏ କରିଥିଲେ? ସ୍ୱିଡେନର ହଉ, ଆମେ ଏଇଟା ନେକ୍ସଟ ଚାପ୍ଟର, ନେକ୍ସଟ କ୍ଲାସ୍ରେ ପଢ଼ିବା, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗଟା। ହେଲା, ମୁଁ ଆଶା କରୁଛି ଫାଷ୍ଟରୁ ସବୁ ବୁଝିପାରିଲ ଯେ କେମିତି ଆମର କେନ୍ ଶ୍ରେଣୀ ବିଭାଗ ହେଉଛି, କେମିତି କ'ଣ ହେଉଛି, ସବୁ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ତୁମେ ମୋତେ କମେଣ୍ଟରେ କହିଲେ ମୁଁ ତୁମକୁ ଆଉ ଥରେ ବୁଝେଇଦେବି। ତ thank you.